ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଫେବୃଆରୀ 15 ତାରିଖ, ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ବଡ଼ ବଡ଼ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, is ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଲକ୍ଷ୍ୟ ହାସଲ ପାଇଁ ପ୍ରତିଯୋଗିତା ହେବା ଭଲ। 2 ଦିନିଆ is ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତିନି ମନ୍ତ୍ରୀ ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ ଓ ଟୁକୁନି ସାହୁ ଉପସ୍ଥିତ ଥିଲେ। 3 ବର୍ଷ ପରେ ଅନୁଷ୍ଠିତ ହେଉଛି ଏହି ବୈଠକ। ମୋଟ 17ଟି ବିଷୟ ଉପରେ ଏହି ସମ୍ମିଳନୀରେ ବିଶେଷ ଭାବେ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ଦିନିଆ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ସମସ୍ତ ବିକାଶମୂଳକ ପ୍ରକଳ୍ପଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଛି। ହିତାଧିକାରୀଙ୍କ ନିକଟରେ ପହଞ୍ଚିଛି ଆମର କଲ୍ୟାଣକାରୀ ପଦକ୍ଷେପ। ସେ ଆହୁରି କହିଛନ୍ତି, ଲକ୍ଷ୍ୟ ହାସଲ ପାଇଁ ଜିଲ୍ଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିବା ଉଚିତ। ନମ୍ବର 2, ଫାଇଭ୍ ଟି ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତି ମହିଳା। ଫାଇଭ୍ ଟି ସ୍କୁଲର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ସ୍କୁଲର ରକ୍ଷଣାବେକ୍ଷଣ କରିବେ ମିଶନ ଶକ୍ତିର ମା। ସେହିଭଳି ଜଙ୍ଗଲ ବିଭାଗର ବିଭିନ୍ନ ଦାୟିତ୍ୱ ନେବା ସହ ନିଆଁ ଲିଭାଇବା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ 50,000 ଏସ୍ଏଚ୍ଜିରେ ଏସ୍ଏମ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଏହା ସହିତ ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର 147ଟି ହସ୍ପିଟାଲ ହେବ ନବକଳେବର। ଖର୍ଚ୍ଚ ହେବ 750 କୋଟି ଟଙ୍କା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟରେ ଆଗକୁ ଆସିବ ବ୍ୟାପକ ପରିବର୍ତ୍ତନ। ରାଜ୍ୟ ସରକାର ଜନସାଧାରଣମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଆମ ହସ୍ପିଟାଲ ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଆମ ହସ୍ପିଟାଲ ଯୋଜନା ଅଧୀନରେ 147ଟି ହସ୍ପିଟାଲର ପାଞ୍ଚଟି ରୂପାନ୍ତରଣ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ଏହାଦ୍ୱାରା ହସ୍ପିଟାଲର ରୂପରେଖା ପରିବର୍ତ୍ତନ କରାଯିବ। ହସ୍ପିଟାଲରେ ନୂଆ କୋଠା ସହ ବିଭିନ୍ନ ଉନ୍ନତମାନର ମେଡିକାଲ ଉପକରଣ ମଧ୍ୟ ଯୋଗାଇ ଦିଆଯିବ। ନମ୍ବର 4, ବିବିସି କାର୍ଯ୍ୟାଳୟରେ ରେଡ୍। କର୍ମଚାରୀଙ୍କ ଫୋନ୍ ସିଜ୍ କରି ଘରକୁ ପଠାଇଦେଲେ। ଡକ୍ୟୁମେଣ୍ଟାରୀ ବିବାଦ ପରେ ବିବିସି ଅଫିସରେ IT raid. Delhi ଓ ମୁମ୍ବାଇ ସ୍ଥିତ ବିଦେଶୀ ଗଣମାଧ୍ୟମ ବିବିସି କାର୍ଯ୍ୟାଳୟରେ ରେଡ୍ କରିଛି ଆୟକର ବିଭାଗ। କର୍ମଚାରୀଙ୍କ ଫୋନ୍ ସିଜ୍ କରି ନିଆଯାଇଥିବା ବେଳେ ସେମାନଙ୍କୁ ଘରକୁ ଚାଲିଯିବାକୁ କୁହାଯାଇଥିବା ଜଣାପଡ଼ିଛି। ଆୟକର ବିଭାଗର ଅଧିକାରୀମାନେ ବିବିସି କାର୍ଯ୍ୟାଳୟରେ ଚଢ଼ାଉ କରିଛନ୍ତି। କାର୍ଯ୍ୟାଳୟକୁ ସିଲ୍ କରି ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ଗୋଧ୍ରା ଦଙ୍ଗାକୁ ନେଇ ଦୁଇଟି ପାର୍ଟରେ ଡକ୍ୟୁମେଣ୍ଟାରୀ ରିଲିଜ୍ କରିଥିଲା ବିବିସି, ଯାହାକୁ ନେଇ ଦେଶସାରା ରାଜନୀତି ତାତି ଜୋର ଧରିଥିଲା ବେଳେ ପ୍ରତିଶୋଧ ନେବାକୁ ବିବିସି ଅଫିସରେ ରେଡ୍ କରାଯାଉଥିବା ବୋଲି କଂଗ୍ରେସ କହିଛି। ନମ୍ବର 5, ଅନ୍ତରୀକ୍ଷକୁ ପ୍ରଥମ ମହିଳା ମହାକାଶଚାରୀ ପଠାଇବ ସାଉଦି ଆରବ। ସ୍ପେସ୍ ମିଶନରେ ମହିଳାଙ୍କୁ ସାମିଲ କରିବ ସାଉଦି ଆରବ। ଅନ୍ତରୀକ୍ଷକୁ ପ୍ରଥମ ମହିଳା ମହାକାଶଚାରୀ ପଠାଇବ ସାଉଦି ଆରବ। ରୂଢ଼ିବାଦୀ ଚିନ୍ତାଧାରାକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଏହି ବଡ଼ ଘୋଷଣା କରିଛି ଇସଲାମିକ୍ ଷ୍ଟେଟ୍। ଆଧୁନିକତାକୁ ଗ୍ରହଣ କରିବା ସହ ମହିଳାଙ୍କୁ ସ୍ପେସ୍ ପଠାଇବାକୁ ନିଷ୍ପତ୍ତି ନେଇଛି ଇସଲାମିକ୍ ଷ୍ଟେଟ୍ ସାଉଦି ଆରବ। ମହିଳା ମହାକାଶଚାରୀ ରେୟାନ ବର୍ନାବି ତାଙ୍କ ସହଯୋଗୀ ଅଲି ଅଲକର୍ନି ଯାତ୍ରା ମିଶନରେ ଟିମ୍ରେ ସାମିଲ ହେବେ। ଅନ୍ତରୀକ୍ଷରେ ମାନବ ପଠାଇବା ଦିଗରେ କ୍ଷମତା ବୃଦ୍ଧି ପାଇଁ ସାଉଦି ଆରବ ଏହି ସ୍ପେସ୍ ଅଭିଯାନ ଆରମ୍ଭ କରିଛି। ନମ୍ବର 6, 16ରୁ 3 ଦିନିଆ କୃଷି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ କୃଷି ଓଡ଼ିଶା 2023 ଆୟୋଜିତ ହେବ। ଏହି ଉପଲକ୍ଷେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି କୃଷି ଓଡ଼ିଶା 2023 ୱେବସାଇଟ୍କୁ ଲୋକାର୍ପିତ କରିଛନ୍ତି। କୃଷି ମେଳା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ସ୍ୱାଇଁ କହିଛନ୍ତି ଯେ କୃଷି ମେଳାକୁ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। 18 ତାରିଖ ଉଦଯାପନୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବେ। ମେଳାରେ 175ଟି ମଣ୍ଡପ ପ୍ରଦର୍ଶିତ ହେବ। ନମ୍ବର 7, ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। 8000 ସ୍ୱୟଂ ସହାୟତା ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ଗୃହ ନଗର ଉନ୍ନୟନ ବିଭାଗ। ଯେଉଁମାନେ ନଗର ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ଗମନାଗମନ ସୁବିଧା ପାଇଁ ସାଇକେଲ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେହିପରି ଡିସେମ୍ବର 23 ସୁଦ୍ଧା ଜାଗା ମିଶନ ଅଧୀନରେ ଲକ୍ଷେ ଲୋକଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ପାଞ୍ଚଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରର ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ନମ୍ବର 8, ଶୌଚାଳୟ ବ୍ୟବହାର ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ମାଗଣା ହେଲା ଶୌଚାଳୟ ସେବା। ଏଣିକି ଆପଣ ରାଜ୍ୟର କୌଣସି ସହରରେ ଥିବା ଶୌଚାଳୟ ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏବେ ଆପଣ ମାଗଣାରେ ଶୌଚାଳୟଗୁଡ଼ିକ ବ୍ୟବହାର କରିବେ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଏହାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମର କମିଶନର ଏବଂ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ପବ୍ଲିକ୍ ଓ କମ୍ୟୁନିଟି ଟଏଲେଟ୍ ଗୁଡ଼ିକ ସମ୍ମୁଖରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ଡିସପ୍ଲେ ବୋର୍ଡ ବା କାନ୍ଥ ଲେଖା ରହିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ସହ ମାଗଣା ଶୌଚାଳୟ ଉପଯୋଗ ଲେଖିବା ନିମନ୍ତେ ରାଜ୍ୟ ଉନ୍ନୟନ ବିଭାଗ ନିର୍ଦ୍ଦେଶ ଦେଇଛି। ନମ୍ବର 9, ଅବଦୁର ରେହମାନ ଓ ସହଯୋଗୀଙ୍କୁ 7 ବର୍ଷ 5 ମାସ ଦଣ୍ଡାଦେଶ। ଅବଦୁର ରେହମାନ ଓ ତା ସହଯୋଗୀ ଗିରଫ ଘଟଣା। ଅବଦୁର ରେହମାନ ଓ ତାର ସହଯୋଗୀଙ୍କୁ 7 ବର୍ଷ 5 ମାସ ଦଣ୍ଡାଦେଶ ଶୁଣାଇଲେ ପଟିଆଲା ହାଉସ୍ କୋର୍ଟର ଅତିରିକ୍ତ ଦୌରା ଜଜ୍। ତା ସହିତ ୟୁପିଏ ଧାରା 18, 18 ଧାରା ବିରେ ପ୍ରତ୍ୟେକ ଅଭିଯୁକ୍ତଙ୍କୁ 50,000 ଲେଖାଏଁ ଅତିରିକ୍ତ ଦଣ୍ଡାଦେଶ ଶୁଣାଇଛନ୍ତି। ଭାରତରେ ଉଗ୍ରବାଦୀ ଅଲକାୟଦା ସଂଗଠନ ନେଟୱାର୍କ ପ୍ରସାର ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ କଟକର ଅବଦୁର ରେହମାନ ସମେତ ଚାରି ଅଭିଯୁକ୍ତ। ସୂଚନା ଥାଉ କି, ଅଲକାୟଦା ଲିଙ୍କରେ ବେଆଇନ କାର୍ଯ୍ୟକଳାପରେ ଶନିବାର ଦିଲ୍ଲୀ ପଟିଆଲା କୋର୍ଟ ରେହମାନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତା ସହ ଆଉ ଚାରିଜଣ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 10, ପୁଲୱାମା ଆକ୍ରମଣକୁ ପୁରିଲା 4 ବର୍ଷ, ଭାରତ ହରାଇଥିଲା 40 ଯବାନ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 4 ବର୍ଷ। ଶହୀଦଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛି ପୁରା ଭାରତ। ବ୍ଲାକ୍ ଡେ ପାଳୁଛନ୍ତି ଦେଶବାସୀ। 14 ଫେବୃଆରୀ 2019 ଅପରାହ୍ନ 3ଟାରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ସିଆର୍ପିଏଫ୍ ଯବାନଙ୍କ ବିସ୍ଫୋରକ ଗାଡ଼ିକୁ ଧକ୍କା ଦେଇଥିଲା। ଏହି ଆତ୍ମଘାତୀ ଆକ୍ରମଣରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ସିଆର୍ପିଏଫ୍ର ପ୍ରାୟ 2500 ଯବାନ ଜାମ୍ମୁରୁ ଶ୍ରୀନଗର ଯାଉଥିଲା ବେଳେ ଘଟିଥିଲା ଏହି ଛାତିଥରା ଘଟଣା। ଦେଶ 12 ଦିନରେ ପାକିସ୍ତାନଠାରୁ ଏହାର ପ୍ରତିଶୋଧ ନେଇଥିଲା। 26 ଫେବୃଆରୀ ରାତିରେ ଭାରତୀୟ ବାୟୁସେନାର 12 ମିରାଜ 2000 ଫାଇଟର ଜେଟ୍ ଏଲ୍ଓସି ପାର କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ଜୈଶ ଏ ମହମ୍ମଦର ଆତଙ୍କବାଦୀ ଆଡ୍ଡାକୁ ଧୂଳିସାତ କରିଦେଇଥିଲା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।